କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦୁର୍ଗମ ଅଞ୍ଚଳ ବାମୁଣୀ ଗାଁ ପଞ୍ଚାୟତ ବଟପାଲି ସାହିର ତୁଷାରକାନ୍ତ ପରିଛା ଓ ଅନ୍ୟତମ ପରିବାର ଅକ୍ଷତ ନାୟକଙ୍କ ପରିବାରକୁ ମିଳୁନି ସରକାରୀ ସହାୟତା। ଅସହାୟ ଅବସ୍ଥାରେ ଦୁଇ ପରିବାର ଦିନ କାଟୁଛନ୍ତି, ତୁଷାର ଏବଂ ତାଙ୍କ ଧର୍ମପତ୍ନୀ ଦିବ୍ୟାଙ୍ଗ। ତୁଷାରଙ୍କ ଏକ ହାତ କାର୍ଯ୍ୟକ୍ଷମ ନଥିବା ବେଳେ ସେ ବେରୋଜଗାର ହୋଇ ରହିଛନ୍ତି। ସେହିପରି ତାଙ୍କ ଧର୍ମପତ୍ନୀ ଅଫିରା ହାଜିର ନାୟକଙ୍କ ଗୋଟିଏ ଆଖି ଦୃଶ୍ୟ ଶକ୍ତି ବାଧକ ସାଜିଛି। ଏମିତିକି ତାଙ୍କ ଘର ଗତ 5 ବର୍ଷ ହେଲା ଭାଙ୍ଗି ଯାଇଥିଲେ ସୁଦ୍ଧା ଘର ମରାମତି କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନି। 5 ବର୍ଷ ହେଲା ସେହି ଭଙ୍ଗା ଦଦରା ଘରେ ଗୋଟିଏ ବଖରା ଭିତରେ ରୋଷେଇ କରିବା ସହ ଉଠିବା, ବସିବା, ଶୋଇବା ସବୁ କରୁଛନ୍ତି। ଅତି ଅସହାୟ ଅବସ୍ଥାରେ ଦିବ୍ୟାଙ୍ଗ ପରିବାର ଦିନ କାଟୁଛନ୍ତି। ତାଙ୍କୁ ଭଗବାନ ଭରସା ବୋଲି ସାହି ବାସିନ୍ଦା କୁହନ୍ତି। ଆମର ଘର ଦ୍ୱାର ନାହିଁ, ଆମେ ବସବାସ ମଧ୍ୟ କରିପାରୁନୁ, ଆମେ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ଆମକୁ ଗୋଟେ ଘର ଯୋଗାଯାଉ, ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ ଗୋଟେ ଘର ଦେଲେ କି ଆମେ ଏଠି ଘର କରିକି ଆମେ ରହିପାରିଥାନ୍ତୁ, କ'ଣ କାମ ଦାମ କରିକି କ'ଣ ହେଲେ କରିଥାନ୍ତୁ ବୋଲିକି ଭାବୁଛୁ। ଏ ଘର ଦ୍ୱାର ଟିକେ ମିଳିଲେ ହେଲେ ଆମ ପାଇଁ ଉପକୃତ ହେଇଥାନ୍ତା। ଆମେ ବହୁତ ଅସୁବିଧା, ଗରିବ, ପାଲ ପକାଇକି ଘରେ ଅଛୁ। ଆମର କୁଟିଣ ନାହିଁ, ସିଟ୍ ନାହିଁ, କିଛି ନାହିଁ। ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। କୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ପାଇଁ GI ଟ୍ୟାଗ୍ କରାଯାଇଥିଲା। ହେଲେ ହିତାଧିକାରୀ ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ତୁଷାରଙ୍କ ନାମ ତାଲିକାରେ ନଥିବାରୁ ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ସେହିପରି ସେହି ଗ୍ରାମର ବୃଦ୍ଧା ଅକ୍ଷତ ନାୟକ ଓ ତାଙ୍କ ସ୍ୱାମୀ ବେନିୟାନ ନାୟକ ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ଘରେ 8 ଜଣ ଝିଅ ଓ ପୁଅ ସହ ଜୀବନ ବିତାଉଛନ୍ତି। ଘର ଉପରେ ପଲିଥିନ ପଡ଼ିଥିବା ବେଳେ ତାହା ମଧ୍ୟ ନଷ୍ଟ ହୋଇଯାଇଛି, ଫଳରେ ବର୍ଷା ହେଉ କି ଶୀତ ତାଙ୍କ ପରିବାରକୁ ବହୁତ କଷ୍ଟ ଦେଇଛି। ସ୍ୱାମୀ ବେନିୟାନ ଓ ଅକ୍ଷତା ଦୁହେଁ ରୁଗୁଣା ହୋଇଥିବା ବେଳେ 5 ଝିଅ ଓ 3 ପୁଅ ବେରୋଜଗାରିଆ, ଫଳରେ ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ରୁହନ୍ତି। ବାପା ମା ଓ ପିଲାମାନେ ମିଶି 10 ଜଣ ଗୋଟିଏ ପଲିଥିନ ଘରେ ମୁଣ୍ଡ ଗୁଞ୍ଜିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଛି। ଏବେ ଆବାସ ଯୋଜନାରେ ସରକାରଙ୍କ ଠାରୁ ଗୃହ ନିର୍ମାଣ ପାଇଁ ଅନୁଦାନ ଆସିବ ଭାବିଥିଲେ, ହେଲେ ସମ୍ଭାବ୍ୟ ତାଲିକାରୁ ତାଙ୍କ ନାମ କଟିଯିବାରୁ ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ତାଙ୍କ ସମସ୍ୟା ଦୂର କରିବ ବୋଲି ଆଶା ବାନ୍ଧିଛନ୍ତି ଅସହାୟ ପରିବାର। ଆମର ସାଙ୍କ୍ସନ୍ ଲିଷ୍ଟ ଆସିନି, ଆମ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେମିତି ଏଇ ଘର ପାଇବେ ତାର ଆମେ ବ୍ୟବସ୍ଥା କରିବୁ ସରକାର ଗାଇଡ଼ଲାଇନ୍କୁ ଫଲୋ କରିକି। ତା ସହିତ ତାଙ୍କୁ ଆମେ ବର୍ତ୍ତମାନ ଆମର ଯେଉଁ ରେସନ୍ କାର୍ଡ଼ ଅଛି, ତାଙ୍କ ରେସନ୍ କାର୍ଡ଼ ତାଙ୍କୁ ଆମେ ରେସନ୍ ଦିଆହେଉଛି ଏବଂ ସେମାନେ ଭତ୍ତା ମଧ୍ୟ ପାଉଛନ୍ତି। ଆନୁଷାଙ୍ଗିକ ଆଉ ଯାହା ତାଙ୍କୁ ଦରକାର ହେବ ତାକୁ ଆମେ ପ୍ରଶାସନର ସହଯୋଗରେ ତାକୁ ଦେବା ପାଇଁ ଚେଷ୍ଟା କରିବୁ। ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଅଛି ସରକାରଙ୍କର, ଯାହାକି ସେମାନଙ୍କୁ ଘର ଦିଆଯିବ, ଘର ସହିତ ସେମାନଙ୍କୁ ରେସନ୍ କାର୍ଡ଼ ଦିଆଯିବ, ରେସନ୍ କାର୍ଡ଼ ସହିତ ସେମାନଙ୍କୁ ଯାହା ଯାହା ସରକାରଙ୍କର ଯାହା ଯାହା ପ୍ରାୟୋରିଟି ଅଛି ମୁଁ ନିଶ୍ଚିନ୍ତ ଭାବରେ ଖୋଜି ବାହାର କରିବି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ସାହାଯ୍ୟ କରିବି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ବିଥ୍ TSG ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର୍, right move for bright future, climb high reach high, aao chale school chale, TSG gurukul bhubaneswar।